ରହିଛି ଭଦ୍ରକାଳ ଯୋଗ। ଜାଣନ୍ତୁ କେଉଁ ମୁହୂର୍ତ୍ତରେ ବାନ୍ଧିବେ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ହିନ୍ଦୁମାନେ ଧୁମଧାମରେ ପାଳନ କରନ୍ତି। ପ୍ରତିବର୍ଷ ଏହି ପର୍ବକୁ ସମସ୍ତଙ୍କ ଘରେ ପାଳନ କରାଯାଏ। ଏହି ଦିନ ଭଉଣୀ ତା'ର ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତା'ର ଆୟୁଷ ବୃଦ୍ଧି ପାଇଁ କାମନା କରିଥାଏ। ଅନ୍ୟପଟେ ଭାଇ ଭଉଣୀଙ୍କୁ ଉପହାର ଦେଇ ସବୁବେଳେ ତାହାର ରକ୍ଷା କରିବ ବୋଲି ସଂକଳ୍ପ କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ଭାଇ ଭଉଣୀର ପ୍ରେମ ସମ୍ପର୍କର ପ୍ରତୀକ ହେଉଛି ଏହି ପବିତ୍ର ପର୍ବ ରକ୍ଷାବନ୍ଧନ। ପ୍ରତିବର୍ଷ ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ଏହି ପର୍ବ। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 30 ଏବଂ 31 ଅଗଷ୍ଟରେ ପାଳନ କରାଯିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମାରେ ପର୍ବ ସବୁବେଳେ ଭଦ୍ରକାଳରେ ପାଳନ ହୋଇଥାଏ। ଏହି ବର୍ଷ ଭଦ୍ର ଛାୟା ରହୁଛି। ତେବେ ଏହିଭଳି ସ୍ଥିତିରେ ରାକ୍ଷୀ କେବେ ବାନ୍ଧିବେ ଆସନ୍ତୁ ଜାଣିବା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଏବଂ ଅପରାହ୍ନରେ ପାଳନ କରିବା ଶୁଭ ହୋଇଥାଏ। କିନ୍ତୁ ଏହି କଥାରେ ଧ୍ୟାନ ରଖିବା ମଧ୍ୟ ବହୁତ ଜରୁରୀ, କାରଣ ଏହି ସମୟରେ ଭଦ୍ରକାଳ ନଥିବା ଆବଶ୍ୟକ। ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ପଡ଼ୁଛି ତେବେ ସେହି ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ହିନ୍ଦୁ ପାଞ୍ଜି ଗଣନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 30 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ତିଥି ସହିତ ଭଦ୍ରକାଳ ମଧ୍ୟ ଆରମ୍ଭ ହୋଇଯାଉଛି। 30 ଅଗଷ୍ଟ ରାତି 9:02 ପର୍ଯ୍ୟନ୍ତ ଏହି ଭଦ୍ରକାଳ ରହିବ। ଶାସ୍ତ୍ର ଅନୁସାରେ 30 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ନାହିଁ। ରାକ୍ଷୀ ସବୁବେଳେ ସଠିକ୍ ସମୟ ଏବଂ ଠିକ୍ ମୁହୂର୍ତ୍ତରେ ବାନ୍ଧିବା ଶୁଭ ହୋଇଥାଏ। ତେବେ ରାକ୍ଷୀ ବାନ୍ଧିବା ପାଇଁ ଶ୍ରାବଣର ମଧ୍ୟାହ୍ନ ସମୟ ସବୁଠାରୁ ଉଚିତ ହୋଇଥାଏ ବା ଶୁଭ ବୋଲି କୁହାଯାଏ। କିନ୍ତୁ ଏହି ବର୍ଷ ଭଦ୍ରକାଳ ରହିଥିବାରୁ ଏହି ଦିନ ସାରା ଶୁଭ ସମୟ ନାହିଁ। ତେଣୁ ରାତି 9:02 ପରେ ଭାଇଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିପାରିବେ। ପୁରାଣ ଗ୍ରନ୍ଥ ମହାଭାରତ ଅନୁସାରେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗିଥିଲା। ଏହାପରେ ଦ୍ରୌପଦୀ ତାଙ୍କ ହାତରେ ନିଜ ପିନ୍ଧା ଶାଢ଼ୀ ବାନ୍ଧି ଦେଇଥିଲେ। ଦ୍ରୌପଦୀଙ୍କ ଏହି ସେବାରେ ଶ୍ରୀକୃଷ୍ଣ ଭାବବିହ୍ୱଳ ହୋଇ ଜୀବନସାରା ତାଙ୍କ ରକ୍ଷା କରିବେ ବୋଲି ବଚନ ଦେଇଥିଲେ। ସେବେଠାରୁ ଏହି ପରମ୍ପରାକୁ ରାକ୍ଷୀ ପୂର୍ଣ୍ଣିମାର ପରେ ପାଳନ କରାଯାଉଛି। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆଉ ଏକ ଐତିହାସିକ କଥା ମଧ୍ୟ ରହିଛି। ଚିତ୍ତୋଡ଼ର ରାନୀ କର୍ଣ୍ଣବତୀ ରାଜା ହିମାୟୁଙ୍କୁ ରାକ୍ଷୀ ପଠାଇଥିଲେ ଏବଂ ନିଜ ରକ୍ଷା କରିବାକୁ କହିଥିଲେ। ହିମାୟୁ କର୍ଣ୍ଣବତୀଙ୍କ ସମ୍ମାନ ରକ୍ଷା କରି ଗୁଜରାଟର ରାଜାଙ୍କ ଠାରୁ ତାଙ୍କୁ ରକ୍ଷା କରିଥିଲେ। ତେବେ ଏହାର ରାକ୍ଷୀ ପୂର୍ଣ୍ଣିମା ପର୍ବର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ।